ବାପା ଆଜି ନଡ଼ିଆକୁ କୁରିକି ବଢିଆ ସେ ରେଡି କରିଦେଲେଣି। କଣ ପାଇଁ ଶୁଣନ୍ତୁ। ଶ୍ୱଶୁର ଘରକୁ ଯିବ କାହିଁକି ନା ବାପା ଆଜି ତାଙ୍କର ଶ୍ୱଶୁର ଘରକୁ ଯିବେ ତାଙ୍କ ଶ୍ୱଶୁରଙ୍କୁ ଦେଖିବା ପାଇଁ, ମାନେ ଆମ ଅଜାଙ୍କୁ ଦେଖିବା ପାଇଁ। ଅନ୍ୟ କାହା ଘରେ କଣ ପରମ୍ପରା ରହିଛି ମତେ ତ ଜଣା ନାହିଁ, କିନ୍ତୁ ଆମ ମହାନ୍ତ ଘରର ଗୋଟେ ପରମ୍ପରା ଅଛି କି ଝିଅ ଯେତେବେଳେ ତାର ବାପ ଘରକୁ ଯାଏ ପିଠା କରିକି ଆଉ ମିଠା ପିଠା ଏସବୁ ନେଇକରି ଯାଏ। ଯେହେତୁ ବାପା ମା ଯିବେ ତାଙ୍କ ବାପାଙ୍କୁ ଦେଖିବା ପାଇଁ, ତେଣୁକରି ମୁଁ ଭାବିଲି କାଲି ମନ୍ଦିରରୁ ଫେରିଥିବା ନଡିଆଟା ଅଛି ସେଥିରେ ମୁଁ କିଛି ମଣ୍ଡା ପିଠା ବନେଇଦେବି, ଯୋଉଟା କି ସେମାନେ ନେଇକରି ଯିବେ। ତାପରେ ମୁଁ ଚୁଲି ଜଳେଇକି ଏବେ ପୁର ରେଡି କରିଦେଲିଣି, ତାପରେ ଖଡି ବନେଇ ଦେଲିଣି, ତାପରେ ଏବେ ଗୋଲ ଗୋଲ କରିକି ତା ଭିତରେ ପୁର ଭର୍ତ୍ତିକି ପିଠା ବନେଇ ଦଉଛି। ଆମ ଭାଷାରେ ୟାକୁ ଡୁମ୍ବୁ ପିଠା ବୋଲି କୁହନ୍ତି, ଆପଣଙ୍କ ଭାଷାରେ କଣ ମଣ୍ଡା ପିଠା ଆଉ କଣ ନାଁରେ କହୁଥିବେ। ପିଠା ହେଲା ପରେ ଓହ୍ଲେଇ ଦେଲି ସାଙ୍ଗମାନେ, ବାସ୍ନାରେ ମାଙ୍କଡ ବି ପଳେଇ ଆସିଲାଣି ଖାଇବା ପାଇଁ। ଆପଣ ମାନେ ବି ଆମ ଘରକୁ ପଳେଇ ଆସନ୍ତୁ ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।